छत्तीसगढ़ की आम जनता को, छत्तीसगढ़ की जो महिलाएं हैं, माताएं हमारी बहनें हैं जो आज यहां आई है, इसका फायदा इनको नहीं मिलता है। दिल्ली में नरेंद्र ପଚିଶ ତାରିଖ ଦିନ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶା। ସେହିଦିନ ନବୀନ ପୁରୀରେ ପଇସା ବାଣ୍ଟିବେ ବୋଲି କାର୍ଯ୍ୟକ୍ରମ ରଖିଛନ୍ତି। ସବୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ହୋଇଗଲାଣି, ବସ୍ ଫସ୍ ଯେମିତି କଂଗ୍ରେସବାଲା ନେଇ ନପାରିବେ, ଦେଖନ୍ତୁ ସେ ବସ୍ ସବୁ ରିଜର୍ଭ କରିକି ପଠାଅ ପୁରୀ, ଯେଉଁଠି ଆମର କର୍ମୀମାନେ ବୋଲେରୋରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯଦି 500 ଟଙ୍କା ତା ଦର, ତାକୁ ଏମାନେ ଯାଇକି 1000 ଟଙ୍କା ବଢ଼େଇକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତା'ମାନେ ଇଏ ଗୋଟେ ଅପକୌଶଳ ଅବଲମ୍ବନ କରୁଛନ୍ତି ରାହୁଲ ଗାନ୍ଧୀରେ ମିଟିଂରେ, କେମିତି ଲୋକ ଏବେ ନାହିଁ, ଏସବୁ ମିଛ କଥା। ରାଜ୍ୟ ସରକାର କାହିଁକି ଦେବେ, ସେ ତାଙ୍କର କେଉଁଠୁ ବସ୍ ନେବେ, କ'ଣ ନେବେ, ଭଡ଼ା ନେବେ, ସେ ତାଙ୍କ କଥା ବୁଝିବେ, ଏଥିରେ ରାଜ୍ୟ ସରକାର କ'ଣ ପାଇଁ କରିବେ, ଏଇଟା ସବୁ ମିଛ କଥା। ସେସବୁ ଅଭିଯୋଗ ଯେତେ ସବୁ ମିଛ, ସେସବୁ ପଲିଟିକାଲି ଓରିଏଣ୍ଟେଡ଼୍ ଅଭିଯୋଗ, ଏଥିରେ କୌଣସି ସତ୍ୟତା ନାହିଁ।